ଦେଖିକି ଏବଂ ତାଙ୍କ ଆଇଜ୍ ଭିତରେ ସବୁବେଳେ ହଜିଛନ୍ତି ବିକଜ ବ୍ୟୁଟିଫୁଲ ଆଇଜ୍ ଏବଂ ଗେହ୍ଲା କଥା ଭିତରେ ସବୁବେଳେ ହଜିଛନ୍ତି ଏବଂ ବଲିଉଡରେ ଯଦି ଆମେ ଐଶ୍ୱର୍ଯ୍ୟାଙ୍କ ନୀଳ ନୟନ ଆଖିରେ ବୁଡି ଯାଇଛେ ତ ତାଙ୍କର ଏଇଠି ଆଖିରେ ବି ଆମେ ବୁଡି ଯାଇଛେ କାରଣ ସେଇ ବ୍ଲୁ ଆଇଜ୍ ଏକ୍ଜାକ୍ଟଲି ସେ ବ୍ଲୁ ଆଇଜ୍ ଭିତରେ ଆଜି ସେ ଓଡ଼ିଶାରେ ନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବଂ ବଲିଉଡ ପାଇଁ କାମ କରୁଛନ୍ତି ତେଲୁଗୁ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି ଏବଂ ଅନେକଗୁଡ଼ିଏ କାମ କରୁଛନ୍ତି ସୋ ୱି ଆର୍ ଲକି କି ସେ ଭୁବନେଶ୍ୱରରେ ଆଭେଲେବୁଲ ଥିଲେ ଏବଂ ଆମେ ତାଙ୍କୁ ଡାକିଛୁ ଏବଂ ତାଙ୍କ ସହିତ କଥା ହେବୁ ସୋ ମ୍ୟାଡାମ୍ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଥ୍ୟାଙ୍କ ୟୁ କେପି ଥ୍ୟାଙ୍କ ୟୁ ଗୁଡ୍ ଆଣ୍ଡ ବୋଧେ ଆମେ ନା ପର୍ଯ୍ୟନ୍ତ କହିନେ ବିଲକୁଲ ଆମ ସହିତ ମୁଁ ଏଇଥିପାଇଁ କହିନି ବିକଜ ୟାଙ୍କୁ ଦେଖି ତ ମୁଁ ବଡ ହେଇଛି ମାନେ ମୁଁ ତାଙ୍କ ଫଟୋ ଦେଖି ଲାଇନ ମାରିବା ତମେ ତାଙ୍କୁ ଦେଖି ବଡ ହେଇନି ଏଟା ଟିକେ ବେଶୀ କଥା ହେଇଗଲା ଏଟା ଟିକେ ଓଭର କଥା ହେଇଗଲା ତାଙ୍କ ଫଟୋ ଦେଖି ତ ଲାଇନ ମାରିବା ଆମେ ଶିଖିଥିଲୁ ବିକଜ ସେ ଆଲବମ ରେ ଆସୁଥିଲେ ନା ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ ଆକ୍ଟ୍ରେସ ବ୍ଲଗର ଆଙ୍କର ଜର୍ଣ୍ଣାଲିଷ୍ଟ ଏବଂ ରାଇଟର ମଧ୍ୟ ଲେସ୍ଲି ତ୍ରିପାଠୀ ମହୋଦୟ ମ୍ୟାଡମ କଣ କହିବୁ କଣ ଆକ୍ଟ୍ରେସ ବ୍ଲଗର ରାଇଟର ହଁ ସୋସିଆଲ ଆକ୍ଟିଭିଷ୍ଟ ସମାଜସେବୀ ମ୍ୟାଡମ ବହୁତ ଦିନ ହେଲାଣି ଆପଣ ଓଡ଼ିଶାରେ ନାହାନ୍ତି ବହୁତ ଜଣଙ୍କର ପ୍ରଶ୍ନ ସେୟା ରହୁଛି ମୁମ୍ବାଇ ଗଲେ କାହିଁକି ଓଡ଼ିଶା ଛାଡ଼ିଦେଲେ ଏଇଠି ମୁଁ ଜାଣିଥିଲି ମତେ କେଇଠି କାମ ଦେବାକୁ ଚାହୁଁଥିଲେ ମତେ କାମ କରିବାକୁ ଭଲ ଲାଗେ ଆଉ ମୁଁ ଟ୍ରାଏ କରିବାକୁ ଚାହୁଁଥିଲି କୋଉଠି ମତେ କାମ ମିଳିବ ମତେ ଆକ୍ଟ୍ରେସ ହେଇକି ରହିବାକୁ ଭଲ ଲାଗେ ଜର୍ଣ୍ଣାଲିଷ୍ଟ ବି ହବାକୁ ଇଚ୍ଛା ଥିଲା ବହୁତ କାମ ତ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି କରିପାରିଥାନ୍ତେ ହଁ କିନ୍ତୁ ମେ ବି ସେ ଟାଇମରେ ମତେ ମିଳୁନଥିଲା ମେ ବି କେହି ମୋ ସାଙ୍ଗେ କାମ କରିବାକୁ ଚାହୁଁନଥିଲେ ତ ମୁଁ ଭାବିଲି ଗୋଟେ ଜାଗାରେ କବାଟ ବନ୍ଦ ହେଲେ ଆଉ ଗୋଟେ ସବୁବେଳେ ଅଲଗା ଜାଗାରେ ବି କବାଟଟା ଖୋଲା ହୁଏ ତ ମୋ ପାଇଁ ବମ୍ବେରେ ରାସ୍ତା ଖୋଲିଲା ଚେନ୍ନାଇରେ ରାସ୍ତା ଖୋଲିଲା ତ ମୁଁ ସେଇଠି ଗଲି ମୁଁ ଯେତେ ଦୂର ଜାଣିଛି ଆପଣ କିଛି ଦିନ ପାଇଁ ଲେକ୍ଚରସିପ୍ ବି କରୁଥିଲେ ହଁ ଆକ୍ଚୁଆଲି କଣ ହେଇଥିଲା ମତେ ଇନକମ ସୋର୍ସ ଅଫ୍ ଇନକମ ଦରକାର ମତେ ଭଲ ଲାଗେ ନିଜେ ଇଣ୍ଡିପେଣ୍ଡେଣ୍ଟ ଝିଅ ହେଇକି ତୁମେ ତ ଜାଣିଥିବ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ ହେଇକି ନିଜର ସୋର୍ସ ଅଫ୍ ଇନକମ ଅର୍ନ କରିବା ଦରକାର ଘରେ ବସିକି ଏମିତି ଖାଲିରେ ମତେ ଭଲ ଲାଗିଲାନି ତ ମୁଁ ଟ୍ରାଏ କଲି ପାଠ ପଢିବାକୁ ଗୋଟେ କଲେଜ ଅଛି ସେଇଠି ମତେ କମ୍ୟୁନିକେସନ କେମିତି ଇଂଲିଶରେ କଥା ହେବା ଦରକାର ବିଜନେସ କମ୍ୟୁନିକେସନ ମୁଁ ଯାଇକି ପଢେଇଲି ତିନି ମାସ ପାଇଁ ତାପରେ ମତେ ବମ୍ବେରେ ତାପରେ ମତେ ଦେଲେ କି ଆପଣ ପର୍ମାନେଣ୍ଟ ଏଠି ଜଏନ୍ କରିଦିଅନ୍ତୁ ମୁଁ ଭାବୁଥିଲି ମୋ ପାପା ଖୁସି ହେବେ କି ମୁଁ ଗୋଟେ ଲେକ୍ଚରର ହଉଛି ପିଲା ସେଇଠି ମଜା ବି ଏମିତି ହଉଥିଲା କି ଏକ୍ଜାମ ଟାଇମ୍ରେ ମତେ ଏଣ୍ଟ୍ରି ମିଳୁନଥିଲା କାହିଁକି ମୁଁ ସେଇଠି ଏମିତି ଟେମ୍ପୋରାରୀ ପଢାଉଥିଲି ନା ଗେଷ୍ଟ ଲେକ୍ଚରର ହେଇକି ତାପରେ ମୁଁ କହୁଥିଲି ଏଠି ମୁଁ ପଢଉଛି ସେ କହିଲେ ତୁମର ଆଇଡି କାଁ ହେ ଏକ୍ଜାମ ଦେନେ ଆ ରହେ ହୋ ମୁଁ ଟିଚର ହୋ ତୁମ ଟିଚର ହୋ ବକବାସ ବନ୍ଦ କର ତାପରେ ମୁଁ ପ୍ରିନ୍ସିପାଲ କୁ ଡାକୁଥିଲି ତାଙ୍କୁ ଫୋନ କରିକି ଏଇଠି ମତେ ଏମିତି ରାଗିଂ କରାହଉଛି ପିଲାମାନେ ବି ରାଗିଂ କରୁଥିଲେ କାହିଁକି ସେଇଠି କୁର୍ତ୍ତା ବି କାରଣ ସାରିଜ ଲାଇକ ସୁସ୍ମିତା ସେନ କୁର୍ତ୍ତା ଜାଣିବାରେ ସେ ସମସ୍ତେ ପିନ୍ଧୁଛନ୍ତି ଆଉ ମୋ ପାଖରେ ସେ କିଛି ଆଇଡି ବାଇଡି ନଥିଲା ପ୍ରିନ୍ସିପାଲ ହିଁ ଆସିକି ମତେ ପୁରଉଥିଲେ ସେ ଏକ୍ଜାମ ପ୍ରିନ୍ସିପାଲ ହିଁ ଆପଣଙ୍କ ଆଇଡି ଥିଲେ ହଁ ଯେତେବେଳେ ଲେକ୍ଚରସିପ୍ କଲେ ପାପା ଆପଣଙ୍କୁ ଖୁସି ହେଇଥିଲେ ବିକଜ ପାପା ଜଣେ ରିନାଉନ୍ ଇଂଲିଶ ଲେକ୍ଚରର ପ୍ରଫେସର ବହୁତ ଜଣ ଜାଣିଛନ୍ତି ଓଡ଼ିଶାରେ ସୋ ପାପା ଖୁସି ହେଇଥିଲେ ପାପା ବହୁତ ଖୁସି ହେଇଥିଲେ ଆଇ ଥିଙ୍କ ସମସ୍ତେ ଘରେ ଭାବିଲେ ଫାଇନାଲି ଝିଅ କଲା ଯାହା ଆମକୁ ଇଚ୍ଛା ଆଉ ମୁଁ ବି ଭାବୁଥିଲି ଏ ଲାଇନଟା ବି ଭଲ ଲାଗୁଛି ଲାଇକ କିଛି ଗେଷ୍ଟ ଲେକ୍ଚରର ହେଲେ କଣ ହଉଛି ଗୋଟେ କ୍ଲାସ ପାଇଁ ତୁମକୁ ପଇସା ମିଳୁଛି ଆଉ ସେଇଟା ଗୋଟେ ଭଲ ଲାଗୁଛି ନା ଝିଅମାନଙ୍କର କଣ ବେସିକ ନି ତ ଗୋଟେ ସ୍କର୍ଟ କିଣିବ ଜୋତା କିଣିବ ଲିପଷ୍ଟିକ କିଣିବ ସେଇଟା ହିଁ ଦରକାର ମୋର ସେଇଟା ହେଇଯାଉଥିଲା ଭଲ ବି ଲାଗୁଥିଲା ଷ୍ଟୁଡେଣ୍ଟସ ୟଙ୍ଗ ପିଲାମାନଙ୍କ ସାଙ୍ଗେ କଥା ହେଲେ ବ୍ରାଇଟ ଫ୍ୟୁଚର ତାଙ୍କ ସାଙ୍ଗେ କଥା ହେବାଟା ବି ମଜା ଲାଗୁଥିଲା କିନ୍ତୁ ତାପରେ ମୁଁ ଜର୍ଣ୍ଣାଲିଜମ ପାଇଁ ଗୋଟେ ଏକ୍ଜାମ ଦେଇଦେଇଥିଲି ଦେଖିବା ହଉଛି କି ନାହିଁ ମୁଁ ଦୁଇ ତିନିଟା ଜାଗାରେ ଦେଇଥିଲି ଫାଇନାଲି ମୋର ଚେନ୍ନାଇରେ ସିଲେକ୍ସନ ହେଇଗଲା ହିନ୍ଦୁ ଗ୍ରୁପର ଏସିଆନ କଲେଜ ଅଫ ଜର୍ଣ୍ଣାଲିଜମ ଛାଡିକି ଯିବାକୁ ପଡିଲା ଜର୍ଣ୍ଣାଲିଜମ କମ୍ପ୍ଲିଟ କଲେ ଏବଂ ଜର୍ଣ୍ଣାଲିଜମ କମ୍ପ୍ଲିଟ କଲେ ପୁଣି ଏଗେନ ଆକ୍ଟିଙ୍ଗ ଆରେ ଆକ୍ଟିଙ୍ଗଟା ନା ମତେ ଯେମିତି ଝିକୁଛି ଯେମିତି ଆମେ ଫିସ୍କୁ ମାଛ ଯେମିତି ଆମେ ଧରିବାକୁ ଯାଉଛୁ ମୁଁ ମାଛ ସେ ଆକ୍ଟିଙ୍ଗଟା ମତେ ପୁରା ଏମିତି କରିବି ହଁ ମୁଁ ଭାବିଲି ହଉ ମତେ ଆକ୍ଟ୍ରେସ ମତେ ଆକ୍ସେପ୍ଟେନ୍ସ ମିଳିବ କି ନାହିଁ କେବେ କେବେ ମତେ ଲାଗେ ମୁଁ ଆକ୍ଟ୍ରେସ ହବାଠୁ କେବେ କେବେ ଏତେ କଷ୍ଟ ଲାଇଫରେ ଆସିଛି ସବୁବେଳେ ବି କାମଟା ତ ଠିକ ସେ ଯାଏ ନା ସବୁବେଳେ ବି କାମ ମିଳେନି ମଝି ମଝିରେ ବ୍ରେକ ହୁଏ କାହିଁକି ଦିସ୍ ଇଜ୍ ନଟ୍ ଅ ଗଭର୍ଣ୍ଣମେଣ୍ଟ ଜବ୍ ୟା ପ୍ରାଇଭେଟ ଜବ୍ ଯେମିତି ଆମର କର୍ପୋରେଟ ସେକ୍ଟରରେ ଥାଇକି ଆମକୁ ମନ୍ଥଲି 10-6 ଏଇଟାରେ ଗୋଟେ ଫ୍ରିଡମ୍ ଅଛି କ୍ରିଏଟିଭିଟିର କିନ୍ତୁ ଇଟ୍ ଡିପେଣ୍ଡସ୍ ତମ ଲକ୍ ଉପରେ ବହୁତ କିଛି ଲକ୍ ଉପରେ ଡିପେଣ୍ଡ କରେ ମୁଁ ଭାବୁଥିଲି ସବୁବେଳେ ଗୋଟେ ବ୍ୟାକ୍ଅପ୍ ପ୍ଲାନ୍ ରଖିବା ଦରକାର ଯଦି ମୁଁ ଲାଗେ କି ଆଉ ମତେ ଆକ୍ଟିଂ ମିଳିବନି ମୁଁ କଣ କରିବି ଜର୍ଣ୍ଣାଲିଷ୍ଟ ହେଲେ ମୁଁ କୋଉଠି ଆଙ୍କରିଂ କରିପାରିବି
या टॉक शोज करपरि आपण जेमती करचंदी या रिपोर्टिंग करबी एमती मु भाबली लेक्चरशिप करपरि मो पखरे दीटा बैकअप प्लान थिला किंतु कल्ला बळकु जर्नलिज्म बॉम्बे रे करूथिली आज तक संगरे एमती इंटरव्यूज नोथिली शाहरुख खान समसंगे नल्ला बळकु आउथरे मो सिलेक्शन हेगला गोटे फिल्म रे हिंदी फिल्म रे डब्ल्यू डब्ल्यू दैट डब्ल्यू फॉर वुमन आ हमर ये थिला एमती हमर थिला डब्ल्यू बीइंग वुमन आ सेरा बीइंग वुमन एबे जहाँ चलची लाइक गोटे नारी हबाटा हाँ सोसाइटी रे नारी हबाटा गोटे गर्वर कथा आमे सब भांगी पड़ू और सेटा भी रेप उपरे थिला तीनटा झियो रेप विक्टिम हे थिले मु रेप विक्टिम हे थिली मो ना थिला रूही मलिक तो सेटा रु जो रेप परे जो दुखड़ा रुहे कौन हम लाइफ मेंटल स्ट्रेस आमे भाबू कि आम लाइफ सॉरी गला कहीं आम को कही आ माने कथा भी हेबेन भावे कि ये गला स्टिग्मा सेटा ओडिया रे कहंती से ता संग कथा भेन कलंक एमती सब भावंती किंतु सेटा रे मोर जे सांग अछंती मते बुझौछंती तू चिंता करनी लाइफ आगु को बढ़िबा तापर हेंगे आमे कॉन्सर्ट रे गीत गाउछु जेमती किछि हेइनी सेटा हबा कथा लाइफ रो मोटो आगु को बढ़ी चलो एंड आपण भी आपण को लाइफ रे बहुत आगु को बढ़ी छथि हां बहुत गुडी स्टिग्मा रु भी आपण भी बाहर के आपण भी बाहर का छन जुरे कि सेइ पई आपण भाबिले कि नाही ओडिया इंडस्ट्री नो हे मो पई मे भी संभव कुठी आपण को माइंड भी सेतबेले भी आपण को इंडस्ट्री पछै देला इंडस्ट्री ऑफ कोर्स मते मोर मते बहुत खराब लागला मोर फिल्म रिलीज होतला इटी से फिल्म रे मु जानला बळ को रिप्लेस है कि ना चेंज है जी मु रिप्लेस है कि आउडे के जियो एक्टिंग करके से फिल्म रिलीज हो गला मु शॉक थीली अच्छा तो माने मते चाहु नहंती इटी तापरे ना गोटे भितर मु रहला अच्छा मु कोन एते मते जेमते आपण कहले मु भी जानी छी मते ऑडियंस भल पांती मोर स्क्रीन प्रेजेंस अच्छी मु भाबली अरे मोर एते तो खराब नहीं लेट मी ट्राई इन बॉलीवुड बॉलीवुड हो छि कि नहीं तापरे लकीली सेडी हिंदी फिल्म मिलला जहाँ की मोर डेब्यू इच्छा थिला मोर इच्छा थिला ओडिया डेब्यू हबो एल्बम परे नेक्स्ट स्टेप जेंते हमें स्कूल रे पाठ पढ़ला परे कॉलेज पढ़ू तो एल्बम परे एक्टिंग थिला माने फिल्म तो जदि किंतु जगन्नाथ मते रास्ता देखो चंदी गणेश एवं डाकी की बॉम्बे नेले सेठी हला तापरे बे मते तेलुगु फिल्म मिलला चिरंजीवी मते सिलेक्ट कले शिवाजी मोर गोटे क्लीपिंग देखी कहले आकु डाक ऑल द वे कोटु कोटु सब तीन चार झील को रिजेक्ट करके मतलब डकिले इजा कहना मुझे पूरा कांदी पकड़ी मो भर एत डिप्रेशन में जाऊली मैंने डिप्रेशन में चलती लाइफ किंतु ऊपर को हैव टू बी स्ट्रांग ना You have to. That is actor life. That is actor life. That's not actor life. That is everybody's life. That's a woman life. हाँ women life. समझने life रे भी. समझने life रे there's lot of pain. किंतु हमें तो हत्या से कि तो भांगी पड़िया कथा नहीं. Because lot of people are looking to us, up to us. At least हमारे parents को हमें हत्या से करिया कथा नहीं. हमारे relatives मान को जब हमें depressed है कि रहे वासे मन भी depressed है वे. तो से मान को मैं have to be strong. तो जितेबेले मते एते बड़ बड़ एक्टर सिलेक्ट करूथिले एबे अभय ड्योल सिलेक्ट करले तांकर फिल्म तमिल फिल्म रे एक्टिंग करयगु सिकले यार अ गुड एक्टर तो ए जको टिके छोटे छोटे जेंस ना टिके अब बूस्ट मिलथला जो कथा मैडम कहले गोटे कबाट बंद होय त आ गोटे कबाट खुली जाय एवं से कबाट को चिन्हबा दरकार से कबाट को जान करछंती एवं बहुत गीतरे अपन सैड नंबर्स बहुत करछंती एक्सप्रेशन भल दौ तुम जो कांदु समस्त कांदी पार तम सांग मोर आई थिंक पिला बेलू टे थाए मते लगे कि मते केही बुझि नांती मु ट्रेजेडी क्वीन एंदी भाबु थी जस से कहय के जथली के ये होचंदी मॉडर्न ट्रेजेडी क्वीन एंड अपन गोटे भाई हां से भी मॉडलिंग करन नेम इज वेरी इंटरेस्टिंग अपन के पछर नांती ताको नाटा एंती काय देले हां मु पछरि छी शेक्सपियर किंग हां शेक्सपियर तो दादी शेक्सपियर तल तांकर गोडी को स्टोरी रु ता अपन को नाटा भी दिहाई पाथ मु भी जरा भाबिली मत एक्चुअली कोन हला मे पिल्ला बेले सब भाबु कि ए नाटा गोडे भलो ना तापरे देखला बेलू जना पड़े ये गोटे बहुत बड़ा राइटर मु भाबी मो भाई ही चेहरा थी देखला बेलू सी कहते चुट्टी उठी नाई सब आम घर गोटे पोस्टर मुझे आम जेज बोधे भाविली जो विलियम शेक्सपियर आम जेज कहीं पोस्टर सब जगह जेजे जेजे कौटे थे जना पड़ा सी गोटे लेखक आम संगे कि लेना देना बट बापा डाई हार्ड फैन आम घर भी स्ट्रैटफोर्ड एंड एवन जो जोड़ी जन्म होते स्कूल सब घरे खाली देखे खाली बही
ଆଉ କିଛି ନାହିଁ ଆମର ଯଦି ସମ୍ପତ୍ତି କିଛି ଅଛି ବହି ତ ଆମକୁ ପିଲାବେଳରୁ ବାପା ଯୋଉ ପଇସା ଟିକେ ଦେବେ ଯୋଉ ପକେଟ୍ ମନି ଆମକୁ ମିଳିବ କି ତମେ ବହିଟା କମ୍ପ୍ଲିଟ୍ କରିବ ଏଡ଼େ ବଡ ବହି କଲେ ହଁ ମିଳିବ ତ ସେଯାକରୁ ମୁଁ ଟିକେ ବ୍ୟସ୍ତ ହେଲି କିନ୍ତୁ ମୁଁ କମ୍ପ୍ଲିଟ୍ କରିଛି ପିଲାରୁ କରିଦେଇଛି ତାପରେ ଯୋଉ ସେ ସ୍କୁଲ ଫୁଲ ପଢିଲା ବେଳକୁ ତମେ ଜାଣିଛ ଆମେ ରିବେଲିୟସ ହେଇଯାଉ ନା ଭାବୁ କି ଅରେ କିଏ ସେ ବହି ପଢିବ ମତେ ପଇସା ଦରକାର ନାହିଁ ଭାବିଲି ଚାଲ ଆଉ କଣ କରିପାରିବ ମୋ ସାଙ୍ଗମାନଙ୍କୁ କହିବି କଣ କରିପାରିବା ସେ କହିବେ ଆରେ ତୁ ନା ୱାଇ ଡୋଣ୍ଟ ୟୁ ଆକ୍ଟ କି ଟିଭିରେ ଯାହା ଆଙ୍କରିଂ କର ମୁଁ ଟ୍ରାଏ କଲି ଆଙ୍କରିଂ କରିବାକୁ ମୋର ଓଡ଼ିଆକୁ ସେମାନେ ରିଜେକ୍ଟ କରିଦେଲେ କହିଲେ ତମର କିଛି ଓଡ଼ିଆ ଓଡ଼ିଆ ଠିକ ହଉନି ତମେ କରେନି ମାନେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଗୋଟେ ଏତେ ଥାଏ ନା କି କଣ କରିବା ନେକ୍ସଟ ଆଉ ଫ୍ରେଣ୍ଡ ଯାକ ବି ଏତେ ବଢିଆ ସେମାନେ କହିଲେ ଗୋଟେ ଝିଅ କହିଲା ମୋର ଭାଇ ନା ଗୋଟେ ଇଏ କରୁଛନ୍ତି ଫିଲ୍ମ କରୁଛନ୍ତି ତମେ ଟ୍ରାଏ କର ମୁଁ ଗଲି ତ ଆଚ୍ଛା କଣ କରିବାର ଅଛି ସେତେବେଳକୁ ମୋର ବୟକଟ୍ ଆଉ ଖାଲି ବଏଜ୍ ମାନଙ୍କ ଡ୍ରେସିଂ ହେଲା କଣ ହଉଥିଲା ମୁଁ ପାପାଙ୍କ ସାଙ୍ଗେ ରହୁଥିଲି ପାପା କହିଛନ୍ତି ବେଶୀ ଝିଅମାନଙ୍କ ଭଳିଆ ଫରଫରେଇକି ଉଡ଼ିବା ଦରକାର ନାହିଁ ସଟଲ ହେଇକି ରହୁ ବୟକଟ୍ ସବୁ କରିକି ପୁଅ ଭଳିଆ ଦୂଷିବ ପାପାଙ୍କ ସାଙ୍ଗେ ବୁଲାବୁଲି କଲ ଡରି ଯାଆନ୍ତି ଜାଣିଛ ପ୍ୟାରେଣ୍ଟସ୍ ଡରି ଯାଆନ୍ତି ନା ଝିଅ ଯଦି ସ୍କର୍ଟ ପିନ୍ଧିଲା ସବୁ ହୋଲ୍ ୱାର୍ଲଡ ଜାଣିବ କି ଆଙ୍କର ଗୋଟେ ନୂଆ ଟିନେଜ୍ ଝିଅ ଅଛି ତ ପାପା ମୋର ବୟକଟ୍ କରିକି ମୁଁ ଖାଲି ପ୍ୟାଣ୍ଟ ସାର୍ଟ ହି ପିନ୍ଧୁଥିଲି ଲୋକ ବି ଭାବନ୍ତି ସାର୍ଙ୍କ ଦିଟା ପୁଅ ତାପରେ ମତେ ଆଇ ଥିଙ୍କ ଗିରିଶ ମହାନ୍ତି ଥିଲେ ସେ ଝିଅର ସେ ଝିଅଟାର ଭାଇ ମାନେ କଜିନ୍ ବ୍ରଦର ସିଏ କହିଲେ ତମେ ହିରୋଇନ୍ ହବ ତମ ସ୍ୱିଟ୍ ହେଇଛି ଫିସ୍ ଯେ କିନ୍ତୁ ତମେ ଏଡ଼େ ଗୋଲ ଗୋଲ ହେଇଛ ତମ ଗାଲ ବହୁତ କ୍ୟୁଟ୍ ହେଇଛି ଆପଲ୍ ଭଳିଆ ରେଡ୍ ରେଡ୍ ଥିଲା ଆଉ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଛି ସେ କହିଲେ ତମେ ଯଦି ଟିକେ ଚୁଟି ବଢେଇବ ତମକୁ ଆମେ ଦେଖିବୁ ଆମେ ଗୋଟେ ଫିଲ୍ମ କରିଛୁ ମୁଁ ପୁରା ଚୁଟି ବଢେଇକି ପୁରା ଘରେ ପାପା ରାଗିଲେ ମୋ ଚୁଟି ତ କଟା ହବା ଦରକାର ବୟକ ତମଳା ଏଇଟାରେ ମାନେ ତମେ ବୁଝିପାରୁଛ ଟିକେ ଭାବିଲି ଗୋଟେ ଜୋସ୍ ଆସିଗଲା ୟଙ୍ଗଷ୍ଟର୍ସ ତମେ ଜାଣିଛ କେବେ ତ ଶୁଣିବେନି ବାପା ମାଙ୍କ କଥା ନିଜ କଥା ଶୁଣିବେ ଦିଲ୍ କି ଶୁଣ ଫ୍ରେଣ୍ଡସ୍ ମାନେ ହିଁ ଆମର ସବୁ ଫ୍ୟାମିଲି ସବୁ ସେ ଫେସ୍ ଟା ହୁଏ ଟିନେଜ୍ ମାନେ ତ ଏମିତି ସବୁ ଆମ ବାପା ମାଙ୍କୁ ମୁଁ ଗ୍ରେଟଫୁଲ ହେବେ କି ଆମକୁ ସେମାନେ ଝେଲି ପାରିଲେ ମୁଁ ତ ଏମିତିଆ ପିଲାମାନଙ୍କୁ ଝେଲି ପାରିବିନି ନମସ୍କାର କେପି ବାବୁ ନମସ୍କାର ଗୋଟିଏ ମ୍ୟାଡାମ ନମସ୍କାର ଆତିଥି ମା ଗୋଟିଏ ନମସ୍କାର ହେଇଗଲେ ହେଇଗଲା ଆଚ୍ଛା ମୋର ଗୋଟେ ପ୍ରଶ୍ନ ଅଛି ମାନେ ତାଙ୍କ ଠାରୁ ମାନେ ପଲିଟିକାଲ ଆଙ୍କରିଂ ସେ କହୁଛନ୍ତି ଇଣ୍ଡିଆ ତରଫରୁ ପଲିଟିକାଲ ଆଙ୍କରିଂ କହୁଛନ୍ତି ଆଉ ସେପଟେ ପାକିସ୍ତାନର ଅଲଗା ଆଙ୍କରିଂ ଅଛନ୍ତି ମାନେ ସେ ଦୁଇ ଜଣଙ୍କ ମଧ୍ୟ ତର୍କ ଚାଲିଛି ସେ ପାକିସ୍ତାନର ପଲିଟିକାଲ ଲିଡର ମାନେ ଇଣ୍ଡିଆନ ପ୍ରାଇମ ମିନିଷ୍ଟରକୁ କ୍ରିଟିସାଇଜ୍ କରିଛନ୍ତି ସେ ଜାଗାରେ ସେ ପ୍ରୋଗ୍ରାମକୁ ତାଙ୍କୁ ଟ୍ରେନିଂ ଦେଇ କରି ବନ୍ଦ କରିବେ କି ଚାଲୁ ରଖିବ ମାନେ ମୁଁ ସେଇଟା ଜାଣିବାକୁ ଚାହୁଁଛି ମାନେ ଓକେ ଯୋଉ ନ୍ୟାସନାଲ ଟେଲିଭିଜନ ରେ ଆଙ୍କରିଂ କରୁଛନ୍ତି ବହୁତ କଣ୍ଟ୍ରିଜ ର ଥ୍ରେଟନିଂ ଚାଲିଛି ସେଠି କଣ କରିବେ ନାଇଁ ଆମର ଇଣ୍ଡିଆରେ କାହାକୁ ଯଦି କିଏ ଥ୍ରେଟନ ଦେଲା କିଛି କିଛି ବି କହିଲା ଆମ ଇଣ୍ଡିଆ କିନ୍ତୁ ସେଠି ବ୍ୟାନ୍ କ୍ୟାନସଲ ବନ୍ଦ କିଏ ଶୁଣିବ କିଏ ତାଙ୍କର ଦିଲ୍କି ଭଡ଼ାସ କାଢୁଛନ୍ତି ଆମ ଇଣ୍ଡିଆନ ପ୍ରାଇମ ମିନିଷ୍ଟର ହେଲେ ୟା ଇଣ୍ଡିଆନ୍ସ ମାନଙ୍କ ଉପରେ ୟା ଆମର ଆର୍ମି ଅଗେନଷ୍ଟରେ କହିବେ କିଛି ଆଉ ଶୁଣିବା ଦରକାର ନାହିଁ ସେଇଠି ହିଁ କ୍ୟାନସଲ ବନ୍ଦ ତାଙ୍କର ନେଟୱାର୍କ ବନ୍ଦ ଥ୍ୟାଙ୍କ ୟୁ ବର୍ତ୍ତମାନ ଲାଇଫ ଆପଣଙ୍କ ଚାଲିଛି କୋଉଠି ନା କୋଉଠି ଏଠି ଷ୍ଟାର ହେଇ ସାରିଥିବା ଲେସ୍ଲି ବମ୍ବେରେ ଯାଇ ଷ୍ଟ୍ରଗଲ କରୁଛନ୍ତି ସେଇଠି ତ ପୁରା ଅନ୍ନୋନ୍ ଲାଇଫ କେବେ କେବେ ଭଲ ବି ଲାଗୁଥିଲା ଅନ୍ନୋନ୍ ହେଇକି ରହିବା କିନ୍ତୁ ସଡନ୍ ପିରିୟଡ ପରେ ସେଟା ଲାଗୁଥିବ କି ସେଇଠି ବହୁତ ବେଷ୍ଟ ଥିଲି ହଁ ମତେ ତ ସବୁବେଳେ ଲାଗେ କାହିଁକି ସେଇଠି ବି ଫ୍ୟାନ୍ସ ମାନେ ଆସନ୍ତି ଆଉ ସମସ୍ତଙ୍କୁ ଜାଣିଛ ଭଲ ଲାଗେ ଫୋଟୋଜ କ୍ଲିକ୍ କରିବାକୁ ମୁଁ କେବେ କେବେ ଭାବେ ଆରେ ଏମାନେ ମୋର ୱେଲ୍ୱିସର୍ ନା ଏମାନେ ମାନେ ସେଟା ଗୋଟେ ଭୟ ଥାଏ କି ମାନେ ମୁଁ ଭଲ ଚାହୁଁଛନ୍ତି ରିଭିଲ୍ କରିଦେବେ ତ ସେଇଟାର ବି ଥିଲା ପ୍ଲସ୍ ଆଉ ନା ଗୋଟେ ମୁଁ କୋଇନ୍ସିଡେନ୍ସ ଆଉ ଗୋଟେ ଫିଲ୍ କରୁଛି ମୋ ନା ଗୁଗୁଲ ନିକ୍ ନେମ୍ ଗୁଗୁଲ ହଁ ଆଉ ମୋର ସବୁ ସାଙ୍ଗ ମାନେ କୋଉଠି ରହିଲା ବେଳକୁ ବି ସେମାନେ ସବୁ ଗୁଗୁଲ କରି ମତେ ଖୋଜିଦେବେ ଆରେ ଇଏ ନା ଓଡ଼ିଶାରେ ଆକ୍ଟିଂ କରୁଛି ମୁଁ କିଛି କାହାକୁ କହିନି କି ମୁଁ ଓଡ଼ିଶାରେ କଣ କରୁଥିଲି ସରି ମୋ ଭଏସ୍ଟା ଖରାପ ହେଇଛି ତ ସେମାନେ ଗୁଗୁଲ କରିବେ ଆରେ ତୁ ଆକ୍ଟିଂ କରୁଛୁ ତାପରେ ସେଇଠୁ ଷ୍ଟାର୍ଟ ହେଲା ଆଉ ମତେ ଆଉ ନର୍ମାଲ ହ୍ୟୁମାନ ବିଙ୍ଗ ଭଳିଆ ଟ୍ରିଟ୍ କରିବେନି ଆରେ ତୁ ଏଇ ଆୱାର୍ଡ ପାଇଛୁ ସେ ଆୱାର୍ଡ ପାଇଛୁ ତତେ ଏତେ ଫ୍ୟାନ୍ସ ଅଛନ୍ତି ତତେ ଭଲ ପାଆନ୍ତି ତ ସେମାନେ ସମସ୍ତଙ୍କୁ କହିବେ ଆରେ ତମର ଓଡ଼ିଶାର ଆମର ହିରୋଇନ୍ ଏଠି ତ ଟିକେ ଟିକେ ଶିଖିଗଲେଣି ମଜାମା ହେଲା ଇଏ ଗୁଜରାତି ସୁନ୍ଦର ଝିଅ ଦେଖା ହେଇଗଲା ପରେ ସେଠି ଗପ ହିଁ ଗପ ଝିଅ ଯଦି ଚୁପ୍ ଥିବେ ତାହେଲେ ସେଟା ୱାର୍ଲ୍ଡ ହିଷ୍ଟ୍ରି କ୍ରିଏଟ୍ ହବ ଆକ୍ଚୁଆଲି ଦ୍ୟାଟ୍ସ ଟ୍ରୁ ଲେସ୍ଲି ମ୍ୟାଡମ୍ ଆପଣଙ୍କର ଗୋଟେ ବହି ଲେଖିଛନ୍ତି ବିକଜ୍ ଆଇ ଆମ୍ ଏ ଗର୍ଲ
ଏଇଟା ଲେଖିବା ପାଇଁ ବାପା ଇନସ୍ପାୟାର କଲେ ନା ନିଜର ନା ଏତେ ଯୋଉ ବହି ଜବରଦସ୍ତି ପଢିଥିଲେ ପକେଟ ମନି ପାଇଁ ସେଇଟା ଏଠି ଉତ୍ତାର ନାଇଁ ସେଇଟାରେ ମୁଁ କହିବାକୁ ଭୁଲିଗଲି ସେ ଯୋଉ ବହି ପଢିବାକୁ ବି ଯୋଉ ଆମକୁ ପଢୁଥିଲା ନା ପକେଟ ମନି ମିଳିଲା ବେଳକୁ ଆମକୁ ବହି ପଢିବାର ଅଛି ଦି ତିନିଟା ପଢି ପାପାଙ୍କୁ ଆମକୁ କହିବାକୁ ପଡିବ ଏ ବହିରେ ଏଇଟା ଲେଖା ହେଇଛି ତା ସାଙ୍ଗରେ ଏ ପୋଇଟ୍ରି ବି ଲେଖିବାର ଥିଲା ପିଲାବେଳରୁ ଆମେ ପୋଇଟ୍ରି ଲେଖିବୁ ଆଉ ପାପା କହିବେ ମୋ ପାପା ପୋଇଟ୍ରି ଜର୍ନାଲ ଏଡିଟ୍ କରନ୍ତି ପୋଇଜି ଇଣ୍ଡିଆ ଇଣ୍ଟରନ୍ୟାସନାଲ ତ ସେଇଟାରେ ଦୁନିଆର ସବୁ ବଡ ବଡ ଲେଖକ ମାନେ ଲେଖିକି ପଠାନ୍ତି ସେ କହିବେ ତମେ ମୋର ପିଲା ହେଇକି ଲେଖିବନି ତ ତାଙ୍କ ପାଇଁ ଆମକୁ ଲେଖିବା ପଡିବ ଭାଇ ବି ହଁ ସିଏ ବି ଟିକେ ମାନେ ହଲଚଲ ହେଇଯାଏ କିନ୍ତୁ ସିଏ ବି ଲେଖେ ମୁଁ ବି ଲେଖେ ତ ଆମେ ସବୁ ଲେଖି ଲେଖିକି ଏତେ ମୋ କଲେକ୍ସନ ହେଇଥିଲା ତାପରେ ଯେତେବେଳେ ଆକ୍ଟିଂର ଯେତେବେଳେ ମଝିରେ ମତେ ମୋର ଟିକେ ଆକ୍ଟିଂ ସାଙ୍ଗରେ ଆଡିକ୍ସନ ଅଛି କ୍ୟାମେରା ସାଙ୍ଗରେ ଆକ୍ଚୁଆଲି କ୍ୟାମେରାଟା ମିଳିଲେ ନା ଓ ଦିଲ ଖୁସି ହେଇଯାଏ ତାକୁ ମୁଁ ସବୁ କୁହେ ଆମେ ବେଷ୍ଟ ଫ୍ରେଣ୍ଡ ଆମର ଗୋଟେ ବଢିଆ ରିଲେସନ ମୁଁ ତାକୁ ସବୁ କହିବି ସିଏ ମତେ ବୁଝିବ ନହେଲେ ମତେ ଦୁନିଆରେ କେହି ବୁଝନ୍ତିନି ଠିକସେ ତ ଯେତେବେଳେ ମତେ କ୍ୟାମେରା ଆଉ ଟିକେ ମୋଠୁ ଟିକେ ଦୂରେଇ ଯାଇଥିଲା ସେ ମୋମେଣ୍ଟରେ ମୁଁ ବହୁତ ଦୁଃଖୀ ଥିଲି ଭାବିଲି କଣ କରିବି କେମିତି ମୋର ଦିଲ କି ବାତ କାହାକୁ କହିବି ତା ମୁଁ ଭାବିଲି ଲେଖିକି ଲେଟ୍ ସି ଲେଖିଲା ବେଳକୁ ନା କଣ କଣ ସବୁ ନୂଆ ନୂଆ ଯେମିତି ବାହାରି ଚାଲିଥିଲା ଗୋଟେ ଏତେ ବଡ ପୋଏଟ୍ରି ବୁକ୍ ହେଲା ସେଇଟା କରି ଏଡିଟ୍ ହେଇକି ଏତିକି ହେଇଛି ମୋର ଏବେ ଗୋଟେ ତାମିଲ ଫିଲ୍ମ ଅଛି ଯଦି ତମେ ଦେଖୁଛ ତାମିଲ ଫିଲ୍ମ ଇଣ୍ଟରନେଟରେ ଦେଖିବ କି ଯଦି ଚେନ୍ନାଇରେ ଦେଖିବ ସେ ଫିଲ୍ମ ନାଁ ହଉଛି ଇଦୁ ବେଦାଲମ ସୋଲମ କଦୈ କେତେ ଲାଗିଥିଲା ଖୁସିବା ପାଇଁ ମତେ ତ ଗୋଟେ ମାସ ଲାଗିଲା ଆଉ ଥରେ କହିବେ ଯଦି ଇଦୁ ବେଦାଲମ ସୋଲମ କତେଇ ଏ ଫିଲ୍ମଟା ଆସୁଛି ଏଠାରେ ଅଭୟ ଡିୱାଲ ଅଛନ୍ତି ହିରୋ ଆମ ସାଙ୍ଗରେ ଆଉ ବହୁତ ବଡ ବଡ ତାମିଲ ହିରୋ ହିରୋଇନ ଅଛନ୍ତି ତାଙ୍କ ନାଁ ତମେ ମନେ ନ ରଖିପାର ସେଥିପାଇଁ ଅଭୟ ଡିୱାଲ କହିବେ ତାଙ୍କ ସହିତ କାମ କରିକି ସେ ଏକ୍ସପିରିଏନ୍ସ କରିଥିଲା ଲାଇକ୍ ଲାଙ୍ଗୁଏଜ ତ ଆପଣ ବୁଝିପାରୁଥିବେ ବଟ୍ ଷ୍ଟିଲ କୁହନ୍ତି ନା ନା ସେମାନେ ପୁରା କହିବେ ଡାଇଲଗ କୁହ କିନ୍ତୁ ହେଲ୍ପଫୁଲ ଥିଲେ ସମସ୍ତେ ଆମକୁ ଗାଇଡ କରୁଥିଲେ ସେଇଟା ଗୋଟେ ଭଲ ହୋଇଯାଏ ଏଇଟା ଗୋଟେ ଫ୍ୟାମିଲି ଭଳିଆ ଯେମିତି ଏଇଠି ଆମେ ବସି କେତେ ମଜା କରୁଛୁ ସେମିତି ସେଟ୍ରେ ବି ନା ସେ ଆମର ତାମିଲ କୋଷ୍ଟାର୍ସ ମାନେ ଆମକୁ ପୁରା ଗାଇଡ କରୁଛନ୍ତି ଏଇଟାର ଏମିତି ୱାର୍ଡ ସାଂସ୍କ୍ରିଟ ଥାଏ ନା ମୋଷ୍ଟଲି ତାମିଲଟା ଭେରି ସାଂସ୍କ୍ରିଟାଇଜ ତ ଆମକୁ ୱାର୍ଡରେ ୱାର୍କସପ କରିକି ସବୁ କିଛି ଆମେ ଆଇ ଥିଙ୍କ ଏନ୍ଏସ୍ଡିର କିଛି ପାସ୍ ଆଉଟ ଆସିକି ଆମକୁ ପାଠ ବି ପଢେଇଲେ କେମିତି କରିବ ଯେମିତି କଲେଜ ଆଡମିସନ ପାଇଁ ବହୁତ କିଛି ଫର୍ମ କ୍ରାଇଟେରିଆ ଅଛି ସେଟାରେ ବି ଟିକେ ଏତେ ଅପସନ ମିଳିଲେ କଣ କରିବା ଏମିତି କେହି ବି ମିଳିଲାନି ଯାହା ଭିତରେ ଏ ଭିତରୁ କିଛି ବି ଅପସନ ଥିବ ଆଇ ଥିଙ୍କ ମୁଁ ବହୁତ ଏକ୍ସପେକ୍ଟେସନ ହାଇ ଅଛି କେତେ ଜଣଙ୍କର ହୃଦୟ ଭାଙ୍ଗିଛନ୍ତି ଲେସ୍ଲି ସ୍କୁଲରୁ ଆଜି ପର୍ଯ୍ୟନ୍ତ ନା ନୋ ନାହିଁ କହିକି ଆରେ ମୋ ସ୍କୁଲରେ ଗୋଟେ ପିଲା ଥିଲା ମତେ ପିଲାବେଳରୁ ଲେଖିକି ଦଉଥିଲା ଭାଲେଣ୍ଟାଇନ୍ସ ଡେରେ କାର୍ଡ ମୁଁ ପୁରା ମୋର ପୁରା ଗ୍ରୁପ ଅଫ ଫ୍ରେଣ୍ଡ ସାଙ୍ଗରେ ଯିବୁ ତା ମୁହଁରେ ଏମିତି ଚିରିକି ଫୋପାଡ଼ିବ ଏମିତି ତ ଏମିତି ଗୁରୁ ଚିଠି ଥରେ ପଢି ଦେଖ ଯଦି ସେତେବେଳେ ବାର୍ତ୍ତା ତାହେଲେ ସେ ହେଇଥିଲା ସେ ଆହୁରି କଣ ମୁଁ ଘରକୁ ଆହୁରି ସବୁ ୟୁନୋ ଛୋଟ ଛୋଟ ଗିଫ୍ଟ ସବୁ ପଠେଇବେ ତାପରେ ସେଟା ଗୋଟେ ଭଲ ଲାଗେ କାହିଁକି ପାପାଙ୍କ ସ୍ଟୁଡେଣ୍ଟ ନାଇଁ ମତେ ରିସିଭ୍ କରିବାକୁ ଭଲ ଲାଗେ କିନ୍ତୁ ସେ ଯୋଉ ମାନେ ଆଟେନସନ ଟା ଭଲ ଲାଗେ କେମିତି ମୋ ପାପାଙ୍କ ଷ୍ଟୁଡେଣ୍ଟ ଆସନ୍ତି ଟ୍ୟୁସନ ପାଇଁ ତ ସେମାନେ ସବୁ ବସିଥିବେ ଆସି ୱାଟିଂ ଡେଇଙ୍ଗ ଏଇଟା ଗିଫ୍ଟ ମ୍ୟାଡମ୍ ପାଇଁ ମୁଁ ତ ରିସିଭ୍ କରିବି ସେ ଷ୍ଟୁଡେଣ୍ଟ ମାନେ ତମ ପାଇଁ ଗିଫ୍ଟ ଆଉ ମୁଁ ଗୋଟେ ଛୋଟ ନା କଲେଜ ସ୍କୁଲରେ ପଢୁଛି କଲେଜ ପିଲା ଯାକ ତମେ କହିବେ ତମ ପଛରେ କିଏ ପଢୁଛନ୍ତି ସେତେ ଗୋଟେ ଭଲ ଲାଗେ କି ୟୁନୋ ଯେତେବେଳେ କଲେଜରେ ପଢିଲେ ଯଦି କୌଣସି ହ୍ୟାଣ୍ଡସମ୍ ପୁଅ ଆପଣଙ୍କ ନଜର ନ ପକଉଛି ତାହେଲେ ସେଇଟା ମନରେ କଷ୍ଟ ଦଉଥିଲା କି ନାଇଁ ଆକ୍ଚୁଆଲି ସମସ୍ତେ ଦଉଥିଲେ ଆରେ ପିଲାମାନେ କଣ କରୁଥିଲେ ମୁଁ ତ ବଏଜ ମାନଙ୍କ ଭଳିଆ ବି ଡ୍ରେସିଂ ହଉଥିଲି ନା ତ କଣ ହେଉଛି ବଏଜ ମାନେ କଣ କହିବି ମୁଁ ଆଜି ରେଡ୍ ସର୍ଟ ପିନ୍ଧି କାଲିକି ସେ ରେଡ୍ ପିନ୍ଧି ଆସିବି ମୁଁ ନା ତାପରେ ବ୍ଲୁ ପିନ୍ଧିବି ସେ ବ୍ଲୁ ପିନ୍ଧିବେ ଏମିତି ଯୋଉ ମଜା ଗୋଟେ ଗର୍ଲସ ମାନେ ଆରେ ଆରେ ସେ ଆଜି ପିନ୍ଧିଛି ଏଇଟା ଖାଲି ଖାଲି ଫାନ୍ ଓକେ ଆହୁରି ପାପାଙ୍କ ଭୟ ବିଜେପି କଲେଜରେ ପଢୁଥିଲି ପାପା ଲେକ୍ଚରର ତୁ ଲୋକମାନେ କହିବେ ଆରେ ନାରାୟଣ ଶଙ୍କର ଆଗେ ନାରାୟଣ ଶଙ୍କର ଧାଇଁବେ ସେ ପୁଅମାନେ ମଜା ଯୋଉ ଗୋଟେ ମଜା ଲାଗେ ଯୋଉ ଦାଦାଗିରି ଚାଲିଥିଲା ଏମିତି ଖାଲି କ୍ୟୁଟ ୱେରେ କିଛି ଲାଇଫରେ ଗୋଟେ ଫେଜ୍ ଆପଣଙ୍କର ଅଫସୋସ ବାଲା ଫେଜ୍ ଆସିଲା
ସୋ କେମିତି ଓଭରକମ୍ କଲେ? ଓଭରକମ୍ କରିବାଟା ମୁଁ ଆଇ ଥିଙ୍କ ସେତେବେଳେ ମୁଁ ଯେଉଁମାନଙ୍କ ସାଙ୍ଗରେ ଏତେ କଥାବାର୍ତ୍ତା କରୁନଥିଲି, ଲେଟ୍ ସେ କି ୟଙ୍ଗଷ୍ଟର୍ସ ମାନେ ଆମେ ଫ୍ରେଣ୍ଡସ୍ ମାନଙ୍କ ଭିତରେ ହିଁ ମଜିଯାଉ। ତାପରେ ଆଇ ଥିଙ୍କ ମୁଁ ମୋର ସିନିୟର୍ସ ମାନଙ୍କୁ, ମୋ ରିଲେଟିଭ୍ ସମସ୍ତ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲି, ଗଡ଼ଙ୍କୁ ବେଶୀ ପ୍ରେୟାର କଲି, ଭଗବତ ଗୀତା ପୁରା ସାରିଲି। ସେଇଠି ମୁଁ ଷ୍ଟ୍ରେଙ୍ଗଥ ପାଇଲି, କୃଷ୍ଣ କଣ ଆଡଭାଇସ ଦେଇଛନ୍ତି ସବୁଥିରେ, ଲୋକ ଆଇ ମିନ୍ ଗଡ୍ ମାନେ ଆଡଭାଇସ ଦେଇଛନ୍ତି। ଇଭେନ୍ ମୁଁ ମହାତ୍ମା ଗାନ୍ଧୀଙ୍କ ବହି ପଢ଼ିଲି, କେମିତି ଯନ୍ତ୍ରଣା ଭିତରୁ ଆଗକୁ ବଢିବ, କଷ୍ଟରେ ହାରିଯିବନି, ତ ବହୁତ ପଢି ପଢିକି ସେ ବହି ଲେଖିଛି। ଓକେ, ଗ୍ରେଟ। ସୋ ଲିସନ ମ୍ୟାଡମ, ଯେତେବେଳେ ଆପଣ ମୁମ୍ବାଇରେ ରହିଲେ, ରୋଷେଇ କରିବା ପାଇଁ ମୌକା ମିଳିଛି? ନା, ମୁଁ ଏବେ ଯାଏ ରୋଷେଇ କେବେ କରିନି। କିଛି କରିନାହାନ୍ତି? ମୁଁ ଗ୍ରୀନ୍ ଟି କରିପାରିବି, ଗ୍ରୀନ୍ ଟି ମାନେ ଗରମ ପାଣିରେ ଟି ବ୍ୟାଗଟା ପକେଇଦେଲ, ଟି ଲେମ୍ବୁ ପକେଇଦେଲ, ସେତିକି କରିପାରିବି। ବ୍ଲାକ୍ କଫି କରିପାରିବି, ନୁଡୁଲ। ମୁଁ ତ ଆଇ ଥିଙ୍କ ଯଦି ମତେ କିଏ ଖାଇବାକୁ ଦେବେନି, ମତେ ଭୋକ ହଉଛି, ମୋର ଏତେ ଲେଜି, ମୁଁ ମାନେ କିଛି ରାନ୍ଧିବିନି, ମୁଁ ମରିଯିବି କିନ୍ତୁ ମୁଁ ରାନ୍ଧିବିନି, ମୁଁ ମ୍ୟାଗି କରି ଖାଇବି। ମୋ ମ୍ୟାଗି ହେଲା ବେଷ୍ଟ ଫ୍ରେଣ୍ଡ। ଯୋଉମାନେ ହେଲ୍ଥ କନସିୟସ ସେମାନେ ଜମା ବି ମ୍ୟାଗି ଖାଆନ୍ତିନି, ନୁଡୁଲ୍ସ ଖାଆନ୍ତିନି। ମୁଁ ତା ଅନୁସାରେ ଯାଇକି ୱାର୍କଆଉଟ କରିଦିଏ, ଆଉ କଣ, ଯାଇକି ଏକ୍ସଟ୍ରା ୱାର୍କଆଉଟ କରିଦେବି। ତାମାନେ ଆପଣଙ୍କ ଫିଟନେସ୍ ଆଉ ବ୍ୟୁଟିଫୁଲ ର ଯୋଉ ସିକ୍ରେଟ ହଉଛି ଏହା କି ମୋର ଫିଟନେସ ୱାର୍କଆଉଟ ଆଣେ, ୱାର୍କଆଉଟ। ହଁ, କିନ୍ତୁ କଷ୍ଟ କରି ରନ୍ଧା ରନ୍ଧି ନାହିଁ। କେତେ ଅନ୍ଧବିଶ୍ୱାସୀ? କାଫି। କୋଉ ଅନ୍ଧବିଶ୍ୱାସକୁ ପୁରା ଅନ୍ଧ ଭଳିଆ ବିଶ୍ୱାସ କରନ୍ତି? କେତେ ଅଛି ଏ ଭଗବାନ ପାଖରେ ଏଇଟା। ମୁଁ ତ ପିଲାବେଳେ ନା ପାଠରେ ଟିକେ ମୋ ମ୍ୟାଥ୍ସ ହୁଏ ନା, ତ ମୁଁ ସଙ୍କଟ ମୋଚନ ହନୁମାନ ଆଉ ହନୁମାନ ଚାଳିଶା 41 ଟାଇମ୍। ଓକେ, ମୁଁ ହନୁମାନଙ୍କୁ ବହୁତ ଗ୍ରେଟଫୁଲ। ସେତିକି ଯଦି ପଢି ଦେଇଥାନ୍ତେ ତାହେଲେ ବେଶୀ ନ ରଖିଥାନ୍ତି। ମୁଁ ପୁରା ଲିଜି, ମତେ ସବୁ ଇଜି ଦରକାର, ତ ମୁଁ ହନୁମାନଙ୍କୁ ପ୍ରେ କରି ଗଡ୍ ଆପଣ ଯଦି ମୋର କରିଦେବେ, ମୁଁ ସାଟରଡେ ଖାଇବିନି, ନନଭେଜ ଖାଇବିନି। ଆଉ ଗଡ୍ ମୋ କଥା ଶୁଣନ୍ତି, ଏକ୍ସାମରେ ପାସ୍। ଥ୍ୟାଙ୍କ ୟୁ ଭେରି ମଚ୍ ଲେଜଲି ମ୍ୟାଡମ୍, ଆପଣ ଆପଣଙ୍କ ବ୍ୟୁଟିଫୁଲ ଟାଇମ୍ ଆମକୁ ଦେଲେ, ବ୍ୟୁଟିଫୁଲ ସ୍ମାଇଲ୍ ଆମ ଦର୍ଶକଙ୍କୁ ଦେଲେ, ଏବଂ ଖୋଲା ମନରେ ଯୋଉ କଥା ହେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପ୍ଲେଣ୍ଡିଡ୍ ମୋମେଣ୍ଟ ପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍, ଆଇ ହାଭ୍ ସୋ ମଚ୍ ଅଫ୍ ଫନ୍। ମୁଁ ଆଜି ଏତେ ଏନ୍ଜୟ କରିଛି, ମୋମେଣ୍ଟ ଜଣାପଡ଼ିଲାନି କି ଟାଇମ୍ ବି ହେଇଗଲାଣି। ଥ୍ୟାଙ୍କ ୟୁ ଭେରି ମଚ୍, ରହିଲି, ନମସ୍କାର।